ବିନା ପିଆଜ ରସୁଣରେ ଉପମା ରେସିପି ଯଦି ଖୋଜୁଥାନ୍ତି, ତାହେଲେ ଆପଣ ପରଫେକ୍ଟ ରେସିପିଟିକୁ ଦେଖୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଝୁରୁଝୁରିଆ ଚୁଡ଼ା ଉପମା ବନେଇବା। ତାହେଲେ ଦେଖିନେବା ରେସିପି। ସେଥିପାଇଁ ମୁଁ ନେଇଛି 1 କପ୍ ଚୁଡ଼ା। ଯେକୌଣସି ପ୍ରକାର ଚୁଡ଼ା ଆପଣ ଏଥିରେ ବ୍ୟବହାର କରିପାରିବେ। ଏହାକୁ ଏବେ ମୁଁ ଭଲ ଭାବରେ ଧୋଇ ନେଉଛି। ତାହେଲେ ଯଦି କିଛି ମଇଳା ଥିବ, ତାହେଲେ ସେଇଟା ବାହାରିଯିବ। ଏହାକୁ ବିଲକୁଲ ବି ଆମେ ବତୁରେଇବା ନାହିଁ। ସଙ୍ଗେ ସଙ୍ଗେ ମୁଁ ଦେଖନ୍ତୁ ଏମିତି ଗୋଟେ ବଡ଼ ଛାଙ୍କୁଣିରେ ଛାଣି ନେଉଛି। ପାଣି ସବୁ ବାହାରିଯିବା ଦରକାର ଆମର। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ସେ ଚୁଡ଼ାକୁ ଦେଇଦେଉଛି ଏବଂ ଏହାକୁ ମୁଁ ଦେଖାଉଛି। ପୁରା ଦେଖନ୍ତୁ, ଝୁରୁଝୁରିଆ ରହିଛି ଆମର। ବିଲକୁଲ ବି ଚୁଡ଼ାକୁ ବତୁରେଇବେ ନାହିଁ ଯେତେବେଳେ ଆପଣ ଉପମା ବନାଉଛନ୍ତି। ତ ଏଇଟା ବେଶୀ ଶୁଖି ନଯାଉ, ସେଥିପାଇଁ ମାତ୍ର ମୁଁ ଦେଖିଲେ 2 ସ୍ପୁନ୍ ପାଣି ଉପରୁ ଦେଇଦେଲି। ତାହେଲେ ଉପମାଟି ଆମର ସଫ୍ଟ ସଫ୍ଟ ବନିବ। ଏବେ ଗୋଟେ କଢ଼େଇରେ ମାତ୍ର 1 ସ୍ପୁନ୍ ତେଲ ଦେଇ ପ୍ରଥମେ ମୁଁ କିଛି ବାଦାମକୁ ଭାଜି ନେଉଛି। ଚୁଡ଼ା ଉପମାରେ ବାଦାମଟି ଦେଲେ ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ସେଇ କଢ଼େଇରେ ଦେଖନ୍ତୁ, ଏବେ 2 ସ୍ପୁନ୍ ତେଲ ଦେଲି। ମୁଁ କିଛି ଜିରା, ସୋରିଷ ଏବଂ ଚଣା ଡାଲି, ତା ସହିତ ବିରି ଡାଲି ଏବଂ ଭୃଷଙ୍ଗ ପତ୍ର ନେଇଛି। ପ୍ରଥମେ ବିରି ଡାଲି ଏବଂ ଚଣା ଡାଲିକୁ ଆମେ ତେଲରେ ଦେବା। ଏଇଟା ଟିକେ ସମୟ ହେଲା ପରେ ବାକି ତକ ମସଲା ଗୁଡ଼ିକ ଆମେ ଏଥିରେ ଢାଳିଦେବା। ଏଇ ଉପାୟରେ କରନ୍ତୁ, ବହୁତ ହି ଭଲ ଲାଗିବ। ଏବେ ଏଥିରେ ଅଳ୍ପ ଟିକେ ଅଦା କୋରା ଏବଂ ଗୋଟେ କଞ୍ଚା ଲଙ୍କାକୁ କାଟିକି ମୁଁ ଦେଇଛି ଏବଂ ଅଦାଟି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଭାଜି ନେବା, ଯେମିତି ଅଦାର ସ୍ମେଲ୍ ଚାଲିଯିବ। ଏବେ ଏଥିରେ କିଛି ମୁଁ ଭେଜିଟେବଲ୍ସ ମିଶାଇ ଦେଉଛି। ତ ସେଥିରେ ରହିଛି ଅଳ୍ପ କିଛି ଗାଜର ଏବଂ ବିନ୍ସ। ଆପଣ ଚାହିଁଲେ ଏଥିରେ ଆଳୁକୁ ମଧ୍ୟ କାଟିକି ଏଡ଼୍ କରିପାରିବେ। ତ ସ୍ୱାଦ ଅନୁଯାୟୀ ଏବେ ଲୁଣ ଦେଇଦେଉଛି ଏବଂ ଅଧା ସ୍ପୁନ୍ ଦେଇଦେଉଛି ହଳଦୀ ପାଉଡ଼ର। ଏବେ ଆମେ ଯେଉଁ ଚୁଡ଼ାକୁ ରଖିଥିଲେ, ଦେଖନ୍ତୁ ପୁରା ଗୋଟା ଗୋଟିକା ଚୁଡ଼ା ରହିଛି ଏବଂ ନରମ ମଧ୍ୟ ରହିଛି। ତାକୁ ଏବେ ମିଶାଇ ଦେବା ଆମେ ଆମର ମସଲା ସହିତ ଏବଂ ଭଲ ଭାବରେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ଲାଷ୍ଟରେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ। ଏବେ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ମୁଁ ଲୁଣ ମଧ୍ୟ ଦେଇଦେଲି ଏବଂ ଅଳ୍ପ ଟିକେ ହାଫ୍ ସ୍ପୁନ୍ ଚିନି ଦେଇଦେଉଛି। ଭାଜି ରଖିଥିବା ବାଦାମକୁ ଦେଇଦେଉଛି ଏବଂ 1 ସ୍ପୁନ୍ ପାଖାପାଖି ହେବ ମୁଁ ଏଥିରେ ଲେମ୍ବୁ ରସ ଦେଇଦେଉଛି। ଲେମ୍ବୁ ରସଟି ନିଶ୍ଚୟ ଦେବେ, ଦେଖିବେ ଉପମାର ସ୍ୱାଦ ପୁରା ଦ୍ୱିଗୁଣିତ ହୋଇଯିବ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ। କେତେ ସୁନ୍ଦର ଭାବରେ ଆମର ଦେଖନ୍ତୁ ପୁରା ଝୁରୁଝୁରିଆ ଚୁଡ଼ା ଉପମା ରେଡ଼ି ହେଇଗଲା। ବହୁତ ହି କମ୍ ସମୟରେ ଏଇଟା ହେଇଥାଏ। ମାତ୍ର 8ରୁ 10 ମିନିଟ୍ ଭିତରେ ଆମର ଉପମା ରେଡ଼ି ହେଇଗଲା। ତ ଏନ୍ଜୟ କରନ୍ତୁ ତାହେଲେ ବିନା ପିଆଜ ରସୁଣରେ ଚୁଡ଼ାର ଉପମା। ଉପରେ ମୁଁ କିଛି ସେଉ ଭଜା ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ ୟା ଉପରେ ଗ୍ରୀନ୍ ଚଟଣି ମଧ୍ୟ ଦେଇପାରିବେ। ତ ଆଜି ପାଇଁ ରହୁଛି, ବାଏ ବାଏ।